ଗଞ୍ଜାମ ବେଗୁନିଆ ବ୍ଲକ ପିହାଣିଆ ଗ୍ରାମର ଭାସ୍କର ବେହେରା କିଡ଼ନୀ ରୋଗରେ ପୀଡ଼ିତ ହୋଇ ଏବେ ଶର୍ଯ୍ୟାଶାଇ। ପରିବାରର ବୋଝ ବୋହିବା ବୟସରେ ଏବେ ସେ ପରିବାର ପାଇଁ ବୋଝ। ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ଚଳାଉଥିଲେ, ହେଲେ ଏହି ଦୂରାରୋଗ ପରିବାର ଖୁସିକୁ ଛଡ଼ାଇ ନେଇଛି। ଚାରି ମାସ ତଳେ ଭାସ୍କରଙ୍କ ଦେହ ଖରାପ ହେବାରୁ ସେ ମେଡିକାଲ ଯାଇଥିଲେ। ସେଠାରେ ଡାକ୍ତର ଭାସ୍କରଙ୍କ ଦୁଇଟି କିଡ଼ନୀ ଖରାପ ହୋଇଯାଇଥିବା କହିଥିଲେ। ଏହା ଶୁଣିବା ପରେ ସ୍ତ୍ରୀ ମମତାଙ୍କ ପାଦ ତଳୁ ମାଟି ଖସିଗଲା। ଅଭାବୀ ପରିବାର ପାଖରେ ଯେଉଁଠି ଦୁଇ ଓଳା ଦୁଇ ମୁଠା ଖାଇବାକୁ ସଞ୍ଚୟ ନାହିଁ, ସେଠି ଏହି ବ୍ୟୟବହୁଳ ରୋଗ ପାଇଁ ଅର୍ଥ ଆସିବ କେଉଁଠୁ? ଦୁଃଖ କଷ୍ଟର ପରିବାର ଆଉ କେମିତି ଚଳିବ? ଦିଦି ପୁଅଟେ ଝିଅଟେ କଟକ ନେଇଥିଲେ, ଏବେ ଟାଙ୍ଗୀରେ ଦେଖାଉଛି। ସିଆଡ଼େ ଘର ଦ୍ୱାର ବନ୍ଧା ଛନ୍ଦା ଯାହା ଥିଲା ପକେଇକି ଦେଖାଉଛୁ ଆଉ। ଅନ୍ୟପଟେ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ସ୍ତ୍ରୀ ମମତା ସଞ୍ଚୟ କରି ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲ, ପରେ କଟକ ସହ ବିଭିନ୍ନ ପ୍ରାଇଭେଟ ମେଡିକାଲରେ ଚିକିତ୍ସା କରାଇଛନ୍ତି, ହେଲେ ଅବସ୍ଥାରେ କୌଣସି ସୁଧାର ନାହିଁ, ଆଉ ଅଧିକ ଚିକିତ୍ସା ପାଇଁ ପାଖରେ ସମ୍ବଳ ବି ନାହିଁ। ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ଗୋଟିଏ ପଟେ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଚିନ୍ତା, ଆଉ ଗୋଟିଏ ପଟେ ଦୁଇ ପିଲାଙ୍କ ଭବିଷ୍ୟତ ଚିନ୍ତାରେ ଘାରି ହେଉଛନ୍ତି ମମତା। ସରକାର କିମ୍ବା କୌଣସି ଅନୁଷ୍ଠାନ ଯଦି ମମତାଙ୍କୁ ସହାୟତାର ହାତ ବଢ଼ାନ୍ତି, ତାହେଲେ ମମତାଙ୍କ ସଂସାର ପୁଣି ପୂର୍ବ ପରି ହସି ଉଠନ୍ତା ବୋଲି ଆଶା ରଖିଛନ୍ତି। ଖାଇବା ପାଇଁ ନାହିଁ, କିଛି ନାହିଁ। ମୋ ପିଲା ଯୋଡ଼େ ପୁଅଟେ ଝିଅଟେ, ସେ କମାଉଥିଲେ, ଦିନ ମଜୁରିଆ ଭାବରେ ଚଳୁଥିଲେ, ଆଉ ସିଏ ତ ପଡ଼ିଗଲେ ଆମେ କ'ଣ କରିବୁ? ଦିନେ ଚୁଲି ଲାଗିଲେ ଦିନେ ଲାଗୁନି ଚୁଲି। ଆଉ ସରକାର କି ନିବେଦନ କରୁଛି, ମୋର ପଇସା ପତ୍ର କି ଦରକାର, ମୋ ସ୍ୱାମୀର କେମିତି ହବ, ସେଇଟା ରୋଗଟା କେମିତି ଭଲ ହବ, ସେଇଟାକୁ ସରକାର ଉପରେ ନିବେଦନ କରୁଛି ଯେ କିଛି ସାହାଯ୍ୟ କଲେ ମୋ ସ୍ୱାମୀ ଟିକେ ଭଲ ହେଇପାରନ୍ତି, ହସ ଖୁସିରେ ପରିବାର ପୁଣି ଆଗକୁ ଯାଆନ୍ତି। ସେ 5-6 ମାସ ହେଲା ଆଜକୁ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ସେ ବ୍ରାହ୍ମଙ୍କ ପିହାଣିଆ ଗ୍ରାମ ତରଫରୁ ସେ ଭାସ୍କର ବେହେରାଙ୍କୁ ସରକାରଙ୍କ ସହାୟତାରେ କିଛି ନା କିଛି ସାହାଯ୍ୟ କଲେ ସେ ଭାଇଟି ପିହାଣିଆ ଗ୍ରାମରେ ଦାଣ୍ଡରେ ଚାଲିବେ। ମୁଁ ସରକାରଙ୍କୁ ନିବେଦନ କରି କହୁଛି, ଭାସ୍କର ବାବୁଙ୍କୁ ଏ ରୋଗରୁ ଉତ୍ସାହିତ କରନ୍ତୁ, ବା ସରକାରରୁ କିଛି ସହାୟତା ମିଳିଲେ ଭାସ୍କର ବେହେରା ରୋଗରେ ବଞ୍ଚିତ ରହିବେ। ଭାସ୍କର ବେହେରାଙ୍କୁ ଏବେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଗଞ୍ଜାମ କବିସୂର୍ଯ୍ୟ ନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।